ଜୟ ଜଗନ୍ନାଥ। ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରଂ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଯା ସମସ୍ତ ଶ୍ରୋତୃବୃନ୍ଦ ମାନଙ୍କୁ ସାଦର ଅଭିନନ୍ଦନ। ବର୍ତ୍ତମାନ ସମାଜରେ ଅତି ଗୋଟେ ଉଚ୍ଛୃଙ୍ଖଳ ଭାବରେ ସମାଜର ଗତି ଚାଲିଛନ୍ତି। ଯେଉଁ ସିଦ୍ଧ ମହାପୁରୁଷ ମାନେ ସବୁ ଜନ୍ମ ହୋଇଥିଲେ ଓଡ଼ିଶା ମାଟିରେ, ଅଚ୍ୟୁତାନନ୍ଦ ଦାସ ମହାରାଜ, ଯଶବନ୍ତ, ଜଗନ୍ନାଥ, ବଳଭଦ୍ର, ବଳରାମ ଦାସ, ଶିଶୁ ଅନନ୍ତ ଏବଂ ଆହୁରି ଅନେକ ସନ୍ଥ ମହାପୁରୁଷ ମାନେ, ସନ୍ଥ ଅରକ୍ଷିତ ଦାସ, ଆଉ ଅଭିରାମ ପରମହଂସ ଦେବ, ସନ୍ଥ ଭୀମ ଭୋଇ, ଆଉ ସେ ବେନୁପଡ଼ା ଆଦିର ଆରତ ଦାସ, ବାଇ ଦାସ, ଏମାନେ ସବୁ ଅତ୍ୟନ୍ତ ଉଚ୍ଚକୋଟୀର ସିଦ୍ଧ ମହାତ୍ମା ଥିଲେ। ଏମାନେ ସମସ୍ତେ ସାଧନା ସିଦ୍ଧ ବଳରେ ଭବିଷ୍ୟତରେ କଣ କଣ ଘଟଣା ଘଟିବ ସମସ୍ତଙ୍କୁ ପ୍ରାୟତଃ ଦୃଷ୍ଟିଗୋଚର ହଉଥିଲା। ସମସ୍ତେ ଅତ୍ୟନ୍ତ ବିଜ୍ଞ, ଅତ୍ୟନ୍ତ ଜ୍ଞାନୀ ଏବଂ ଅତି ଉଚ୍ଚସ୍ତର ସାଧକ ଥିଲେ। ଏବଂ ଏମାନଙ୍କର ଯେଉଁ ସାଙ୍କେତିକ ଭାଷା ପ୍ରୟୋଗ କରିଛନ୍ତି ଶାସ୍ତ୍ର ମାନଙ୍କରେ, ସେମାନଙ୍କର ମାଳିକା ଶାସ୍ତ୍ର ହୁଅନ୍ତୁ, ଅଲଗା ଯେତେ ଗ୍ରନ୍ଥ ହୁଅନ୍ତୁ, ଅମର ଜୁମର ହୁଅନ୍ତୁ, ଚକଡ଼ା ମଡ଼ାଣ ଗ୍ରନ୍ଥ ହୁଅନ୍ତୁ, ଗୁରୁ ଗୀତା ତତ୍ତ୍ୱଜ୍ଞାନ ହଉ, ଗୁରୁ ଗୀତା ହୁଅନ୍ତୁ, ମହିମଣ୍ଡଳ ଗୀତା ହୁଅନ୍ତୁ, ଯେତେ ଗ୍ରନ୍ଥ ମହାପୁରୁଷ ମାନେ ସବୁ ପ୍ରଣୟନ କରିଛନ୍ତି, ସବୁର ଭାଷା ହଉଛନ୍ତି ଅତ୍ୟନ୍ତ ସାଙ୍କେତିକ। ସଂକେତ ଭାବରେ କହିଛନ୍ତି କଥାକୁ। କିନ୍ତୁ ସେ ସାଙ୍କେତିକ କଥାକୁ କେହି ନ ବୁଝି ପାରି ବର୍ତ୍ତମାନ ସମାଜରେ ନିଜ ମନ ଇଚ୍ଛା ଗ୍ରନ୍ଥ ରଚନା କରି ତାକୁ ମାଳିକା ନାମ ଦେଇ ମହାପୁରୁଷ ମାନଙ୍କର ଦିବ୍ୟ କଥାକୁ, ଦିବ୍ୟ ସନ୍ଦେଶକୁ ସଂସାର ଗୋଟେ ଭ୍ରଷ୍ଟାଚାର ପ୍ରୟୋଗାତ୍ମକ ବିଧିରେ ପ୍ରୟୋଗ କରାଯାଉଛନ୍ତି। କଳ୍କି ଭଗବାନଙ୍କର ଅବତାରଙ୍କର କଥା ଶ୍ରୀମଦ ଭାଗବତ ମହାପୁରାଣରେ ଭଗବାନ ବ୍ୟାସଦେବ ବହୁ ପୂର୍ବରୁ ଏ କଥାକୁ କହିଛନ୍ତି। ଭଗବାନ କଳ୍କି ଅବତାର ହେବେ। ତାକୁ ଜୟଦେବ ଗୋସ୍ୱାମୀ ମଧ୍ୟ କହିଛନ୍ତି, କେଶବଧୂତ କଳ୍କି ଶରୀର ଜୟ ଜଗଦୀଶ ହରି। ଏ କଥା ଶାସ୍ତ୍ରରେ ଆଗରୁ ଅଭିହିତ ଅଛନ୍ତି। ଯଦି ଅବତାରବାଦ ସତ୍ୟ ଆମେ ଗ୍ରହଣ କରୁଛେ ବ୍ୟାସଦେବଙ୍କର ଶ୍ରୀମଦ ଭାଗବତକୁ ଏବଂ ଓଡ଼ିଆ ମାଟିର ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜଙ୍କୁ, ତାହେଲେ ସେ ତ ହେବେ, ସମୟ ଆସିଲେ ବଳେ ହେବେ। କିନ୍ତୁ ଏ କଳ୍କିଙ୍କ ନାମରେ ବହୁ ବହୁ ପ୍ରକାର କଳ୍କି ବର୍ତ୍ତମାନ ଅବତାର ହେଇକିରି ଭାବୁଛନ୍ତି ଆମକୁ ନିଜେ ନିଜେ ଆମେ କଳ୍କି। ଇଏ ମାଳିକାର ଅପପ୍ରଚାର ହବାରୁ ଏମିତି ବିଭିନ୍ନ ପ୍ରକାର କଳ୍କି ସବୁ ଅବତାର ହଉଛନ୍ତି। ଦେଖନ୍ତୁ ଆପଣ, ଯେତେ ଅବତାର ମାନେ ଆସିଛନ୍ତି, କୌଣସି ଅବତାରଙ୍କର ବିଲ ନାହିଁ। ଆପଣ ଯଦି ପଞ୍ଚମ ସ୍କନ୍ଦ ଭାଗବତ ଦେଖିବେ, ପଞ୍ଚମ ସ୍କନ୍ଦ ଭାଗବତର ସବୁ ଅବତାରଙ୍କର ସ୍ଥାନ ନିରୂପଣ କରାଯାଇଛନ୍ତି। ଭଗବାନ ଶ୍ରୀମନ୍ ରାମଚନ୍ଦ୍ରଙ୍କର ସାକେତ ମଣ୍ଡଳ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଲକ ବୈକୁଣ୍ଠ ମଣ୍ଡଳ, ଭଗବାନ ବାମନଙ୍କର ବାମନ ମଣ୍ଡଳ, ଭଗବାନ ନାରାୟଣଙ୍କର ମଣ୍ଡଳ, ମତ୍ସ୍ୟ ଅବତାରଙ୍କର, କୂର୍ମ ଅବତାର, ଯେତେ ଅବତାର କେହି ବିନାଶ ହେଇନାହାନ୍ତି। ସମସ୍ତଙ୍କର ଅବତାର ଅଛନ୍ତି ଆଉ ସମୟ କ୍ରମରେ ସେ ସୃଷ୍ଟିକି ଆସନ୍ତି। କିନ୍ତୁ ଏ କଳ୍କି ଭଗବାନ ଯେମିତି ଆସିବେ, ତାର ବି ସ୍ୱତନ୍ତ୍ର ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି ଏବଂ ସେ ସମୟ ଆସିଲେ ନିଶ୍ଚିତ ତାର ପରିପ୍ରକାଶ ହେବେ। କିନ୍ତୁ ଏ ମାଳିକା ନାମରେ ଗୋଟେ ଅପପ୍ରଚାର କରି ଲୋକଙ୍କୁ ମିଥ୍ୟା ଭୟ ଦେଖାଯାଉଛି। କହୁଛନ୍ତି ମୁଁ କଳ୍କି, ମୁଁ ଆସିଗଲି, ସଂହାର କରିବି। କିନ୍ତୁ ଯୋଉମାନେ ଯୋଉ କଳ୍କି କହୁଛନ୍ତି, ଅଳ୍ପ ଦିନ ଭିତରେ ସେମାନଙ୍କର କଳଙ୍କ ଲାଗିଯାଉଛି ଏବଂ ସମସ୍ତଙ୍କର ଜୀବନର ଶେଷ ପର୍ଯ୍ୟାୟଟା ଶ୍ରୋତାମାନେ, ସମସ୍ତେ ଭକ୍ତମାନେ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି। ତେଣୁ ଏ ମାଳିକା ନାମରେ, ମାଳିକା ସତ୍ୟମ, ମହାପୁରୁଷ ମାନଙ୍କର କୌଣସି ଗୋଟିଏ ବାଣୀକୁ ବି ନିରର୍ଥକ କହୁନି। ସେ ଯେତେ ମହାପୁରୁଷ ମାନେ ସବୁ ଲେଖିଛନ୍ତି ଗ୍ରନ୍ଥ, ତାଙ୍କ ଗ୍ରନ୍ଥ ସବୁ ବର୍ତ୍ତମାନ ପୋଥି ଆକାରରେ, ପଞ୍ଚସଖା ମାନଙ୍କର ପୋଥି ଆକାର ଲିପିବଦ୍ଧ ହେଇକିରି ସେଠି ପୂଜା ପାଉଛନ୍ତି। କୌଣସି ଗ୍ରନ୍ଥ, ମାଳିକା ଗ୍ରନ୍ଥ ବାହାରକୁ ଆସିନି। ମନ ଇଚ୍ଛା ମାଳିକା ଲେଖାଯାଉଛି, ମନ ଇଚ୍ଛା ମାଳିକାର ଚର୍ଚ୍ଚା କରାଯାଉଛନ୍ତି। ଏ ମାଳିକାର କୌଣସି ମୂଲ୍ୟ ହିଁ ନାହିଁ। ଏ ଯେ ଯେତେ ପ୍ରକାର ମାଳିକା କୁହାହଉଛନ୍ତି, ଆଉ ଦେଖିବେ ମାଳିକାକାର ମାନଙ୍କୁ ପ୍ରଶ୍ନ ପଚାରିବେ, ବର୍ତ୍ତମାନ କଣ ଭକ୍ତ କେବଳ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜାଗାରେ ଜନ୍ମ ହେବେ କି? ଏ କଥାରେ ମାଳିକାରେ କହୁଛନ୍ତି, କେନ୍ଦ୍ରାପଡ଼ାରେ ଅମୁକ ଭକ୍ତ ଜନ୍ମ ହେବେ, ଯାଜପୁରରେ ଅମୁକ ଭକ୍ତ ଜନ୍ମ ହେବେ, ଯାଜପୁରରେ ଅମୁକ ଭକ୍ତ ଜନ୍ମ ହେବେ। ସମ୍ବଲପୁରରେ କିଏ ଜନ୍ମ ହବ କିନ୍ତୁ ଲେଖା ହେଇନି। ବଲାଙ୍ଗୀରରେ କିଏ ଜନ୍ମ ହେବେ ଲେଖା ହେଇନି। ଆମର ଭକ୍ତମାନେ ବୋଧେ କେବଳ ଉପକୂଳ ଅଞ୍ଚଳଟାକୁ ଠିକା ନେଇଛନ୍ତି, ଏଇଠି ଜନ୍ମ ହେବେ। ବଲାଙ୍ଗୀର ଠାରୁ ଆରମ୍ଭ କରି ଆମର ପଶ୍ଚିମାଞ୍ଚଳ ସୋନପୁର, କୋରାପୁଟରେ ଏଇଠି ଭକ୍ତ କେହି ଜନ୍ମ ହେବେନି। ଆଉ ଯଦି ଏମାନଙ୍କୁ ସିଦ୍ଧ ପୁରୁଷ ବୋଲି କୁହାଗଲା, ତାହେଲେ ଦେଖିବେ ଇଏ ମହାପୁରୁଷ ମାନେ କେବଳ କଣ ଓଡିଶାରେ ଭକ୍ତ ମହାପୁରୁଷଙ୍କର କଥା ଲେଖିଛନ୍ତି? କାହିଁ ଅଲଗା କୌଣସି ମହାପୁରୁଷଙ୍କର ନାମ କିଛି ଲେଖା ହେଇନି। ଯେତେ ସନ୍ଥ କବୀର ଦାସ ହୁଅନ୍ତୁ, ସନ୍ଥ ତୁଳସୀ ଦାସ ହୁଅନ୍ତୁ, ମୀରାବାଇ ହୁଅନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଏମାନଙ୍କ କଥା ମାଳିକା ତ କିଛି ନାହିଁ। ଯଦି ଏମାନେ ପ୍ରକୃତରେ ଦିବ୍ୟଦ୍ରଷ୍ଟା ମହାପୁରୁଷ ମାନଙ୍କର କଥା ଚର୍ଚ୍ଚା ହଉଛି, ତାହେଲେ ମାଳିକାରେ ଏଭଳିଆ ମହାପୁରୁଷ ମାନଙ୍କର କଥା ବି ତ ଆସିଥାନ୍ତା। କାହାରି କଥା ନାହିଁ। ତେଣୁ ମନ ଇଚ୍ଛା ଯିଏ ପାରୁଛି ସେ ମାଳିକା ଲେଖି ଦଉଛି ଲୋକଙ୍କୁ ଭୟଭୀତ କରିବା ପାଇଁ। ସଂସାର ଇଏ ଗୋଟେ ବାର୍ତ୍ତା ପ୍ରଚାର ହଉଛି। ପ୍ରକୃତରେ ଇଏ ମୂଳ ଭିତ୍ତି ଏ ମାଳିକାର କିଛି ହିଁ ନାହିଁ। ମନ ଇଚ୍ଛା ମାଳିକା ଲେଖା ହଉଛି, ମନ ଇଚ୍ଛା ମାଳିକା ଚର୍ଚ୍ଚା କରାଯାଉଛି। କେତେ ଜଣ କହିଲେ 15 ମସିହାରେ ସୃଷ୍ଟି ଭାସିଯିବ, ଭାସିଲାନି। 2012 ହୋଇଯିବ ପାର, ଏମିତି ଗୋଟେ ଗୀତ ବାହାରିଥିଲା, କାହିଁ 2012 କିଛି ହେଲାନି। ପୁଣି କହୁଛନ୍ତି 2027ରେ ହବ, ଏମିତି ବି କିଛି ହବନି। ଇଏ କରୋନା ଭୟ ଆସିଥିଲା ସେତେବେଳେ, ତା ପୂର୍ବରୁ କରୋନାରେ କଣ ହବ କିଛି ଲେଖା ନଥିଲା, କୌଣସି ମାଳିକାରେ କେହି କହିଲେନି। କିନ୍ତୁ ଯେତେବେଳେ କରୋନା ହେଇଗଲା ସମସ୍ତେ କହିଲେ ମହାବିପତ୍ତି ଆସିବ, ଘରେ ଘରେ ଯୋଗିନୀ ଡାକିବ, ପିଶାଚୀ ଡାକିବ, ଭୂତୁଣୀ ଡାକିବ। ଆରେ ସେ ଘଟଣା ଘଟିଲା ପରେ ଜଣେ ମାଳିକାଟା ଲେଖିକିରି କହିଦଉଛନ୍ତି। ବର୍ତ୍ତମାନ ଯୋଉ ଆସିଲା ମହାବାତ୍ୟା, ସେ ବିଷୟରେ ବି କିଛି ସୂଚନା ଦେଇନଥିଲେ ପୂର୍ବରୁ, ଯଦି ଦେଇଥିଲେ ଲୋକ ସଚେତନ ହେଇଥାନ୍ତେ। ବାଲେଶ୍ୱରରେ ଯୋଉ ବାହାନଗାର ଟ୍ରେନ ଆକ୍ସିଡେଣ୍ଟ ହେଲା, ହଜାର ହଜାର ଲୋକ ମରିଗଲେ, ଯଦି ମାଳିକା ବାଲା ଏତେ ଜ୍ଞାତ ଥିଲେ ସବୁ ଭବିଷ୍ୟତ ଉପରେ, କହିଥାନ୍ତେ ଅମୁକ ଦିନ ମାଳିକା ଦୁର୍ଘଟଣା ଘଟିବ, ସେ କଥାରେ ସଚେତନ ହେଇକି ଲୋକ ରହିଥାନ୍ତେ, ସେଦିନ ଟ୍ରେନ ଦୁର୍ଘଟଣା ଘଟି ନଥାନ୍ତା। କିନ୍ତୁ ଘଟଣା ଘଟିଗଲା ପରେ ସାଙ୍ଗେ ସାଙ୍ଗେ ମାଳିକା ଲେଖା ହେଇଗଲା, ବାଲେଶ୍ୱର ବାହାନଗାରେ ଟ୍ରେନ ଘଟିବ, ଦୁର୍ଘଟଣା ଘଟିବ ଜାଣରେ, ମାଇ ଯାଇ ଫୁଲଲୋ କଇଁ ଫୁଲଲୋ, ଏମିତି ଅନେକ ପ୍ରକାର ଘଟଣା ଲେଖାଗଲା। ସନାତନ ଧର୍ମର ପତନ କରିବାକୁ ଏମାନଙ୍କର ସାମର୍ଥ୍ୟ କାହା ପାଖରେ ନାହିଁ। ଦେଖନ୍ତୁ, ସନାତନ ଧର୍ମର ଉତ୍ଥାନ କରିବାକୁ ଆଙ୍କ ପାଖରେ ସାମର୍ଥ୍ୟ ନାହିଁ କି ପତନ କରିବାର ସାମର୍ଥ୍ୟ ନାହିଁ। ଯେତେ ଜଣ ଆପଣ ସବୁ ଭଣ୍ଡ ମାନଙ୍କୁ ଦେଖୁଛନ୍ତି, ବାବାଜୀ ମାନଙ୍କୁ, ଏମାନେ ସନାତନ ଧର୍ମ ସାଙ୍ଗରେ ସମ୍ପର୍କ ନାହିଁ। ସନାତନ ଧର୍ମକୁ ସ୍ୱୟଂ ପରମ ବ୍ରହ୍ମ ଭଗବାନ ରକ୍ଷା କରିଛନ୍ତି। ଯୁଗେ ଯୁଗେ ଯେତେବେଳେ ସନାତନ ଧର୍ମ ଉପରେ ଅତ୍ୟାଚାର ଆସିଛି, ଗୋଭି ବିପ୍ରଶ୍ଚ ବେଦୈଶ୍ଚ ସତିଭି ସତ୍ୟବାଦିଭି ଅଲବ୍ଧଂ ଦାନଶୀଳଶ୍ଚ ସପ୍ତଭି ଧାର୍ଯ୍ୟତେ ମହିଂ। ଏ 7 ଜଣ ଧର୍ମକୁ ରକ୍ଷା କରିଛନ୍ତି। ସତ୍ୟ ସନାତନ ଧର୍ମକୁ ରକ୍ଷା କିଏ କରିବ? ଗୋଭି, ବିପ୍ର, ବ୍ରାହ୍ମଣ, ବେଦ, ଅଲବ୍ଧ, ଦାନଶୀଳ, ସତ୍ୟବାଦୀ ଆଉ ସତୀ ନାରୀ, ଏ ଧର୍ମକୁ ରକ୍ଷା କରିଛନ୍ତି। ଦେଖିବେ, ଯେତେବେଳେ ଧର୍ମ ଉପରେ ଗ୍ଲାନି ଆସିଛି ସେତେବେଳେ ପ୍ରଭୁ ଅବତାର ହେଇକି ଚାଲି ଆସିଛନ୍ତି। ଭଗବାନ ରାମ ରୂପରେ ଆସିଛନ୍ତି, ଭଗବାନ କୃଷ୍ଣ ରୂପରେ ଆସିଛନ୍ତି। ଏଇ ବୌଦ୍ଧ ଧର୍ମର ଇତି ପ୍ରାବଲ୍ୟ ହେଲା, ବୌଦ୍ଧ ଧର୍ମରେ ଯୋଉ ପ୍ରକାର ଅତ୍ୟାଚାର କରାଗଲା ସତ୍ୟ ସନାତନ ଧର୍ମ ଉପରେ, ତାକୁ ରକ୍ଷା କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଗଲେ, ଜଗତଗୁରୁ ରାମାନୁଜାଚାର୍ଯ୍ୟ ଆସିଗଲେ, ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ଆସିଗଲେ, ଶ୍ରୀ ଚୈତନ୍ୟ ଦେବ ଆସିଗଲେ, ଧର୍ମକୁ ରକ୍ଷା କଲେ। ସତ୍ୟ ସନାତନ ଧର୍ମକୁ ଏମାନେ ରକ୍ଷା କରିପାରିବେନି, ଆକୁ ବୁଡେଇ ବି ପାରିବେନି। ପାଦରେ ତୁଳସୀ ଦେବାଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଗର୍ହିତ କର୍ମ। ଭଗବାନ ଶ୍ରୀମନ ନାରାୟଣଙ୍କର ପାଦରେ ବି ତୁଳସୀ ଦିଆଯାଏନି, ଆପଣ ଜାଣିଥିବେ। ଯେଉଁମାନେ ବିଷ୍ଣୁଙ୍କର ଉପାସକ ସେମାନେ ପ୍ରଭୁଙ୍କର ହୃଦୟରେ ତୁଳସୀ ଦିଅନ୍ତି ନାଇଁ, ଭଗବାନଙ୍କର ମସ୍ତକରେ ତୁଳସୀ ଦିଅନ୍ତି। ଭଗବାନଙ୍କର ନାଭି ତଳକୁ ବି ତୁଳସୀ ଖସେନି, ନାଭି ତଳକୁ ତୁଳସୀ ଖସେ ଜଗନ୍ନାଥଙ୍କର। ଜଗନ୍ନାଥ ମହାପ୍ରଭୁ ନାଭିରେ ତୁଳସୀ ଦିଆଯାଏ, ନାଭି ତୁଳସୀ କୁହାଯାଏ, ପାଦରେ କୋଉଠି ତୁଳସୀ ଦିଆଯାଏନି। କିନ୍ତୁ ପାଦରେ ତୁଳସୀ ଦେବା ଅତ୍ୟନ୍ତ ଧର୍ତ୍ତବ୍ୟ ଏବଂ ଅତ୍ୟନ୍ତ ଗର୍ହିତ କର୍ମ। ତାର କର୍ମ ଫଳଟାକୁ ମଣିଷ ସିନା ଏବେ ଜାଣିପାରୁନି, ଦେଖିପାରୁନି, କର୍ମ ଫଳଟା ତ ଭୋଗିବାକୁ ପଡିବ ନା। ଅବଶ୍ୟମେବ ଭୋକ୍ତବ୍ୟଂ କର୍ମା କର୍ମ ଶୁଭାଶୁଭଂ। ଶାସ୍ତ୍ରରେ କୁହାଯାଇଛନ୍ତି ଯାହା କର୍ମ କରିବ ତାର ଫଳଟାକୁ ଅବଶ୍ୟ ଅବଶ୍ୟ ଦିନେ ନା ଦିନ ଭୋଗିବାକୁ ପଡିବ। ଏବେ ପାଦରେ ତୁଳସୀ ଚଢେଇ ଦଉଛ। ବିଷ୍ଣୁ ଶବ୍ଦର ଅର୍ଥ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରୁଥିବେ, ବିଷ୍ଣୁ ସହସ୍ର ନାମରେ କୁହାଯାଇଛନ୍ତି, ଦେଖନ୍ତୁ, ବିଶ୍ୱଂ ବିଷ୍ଣୁର ବସତ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ବିଷ୍ଣୁ ଶବ୍ଦ ଏଇଠି ପ୍ରୟୋଗ କରାଯାଇଛନ୍ତି। ବିଷ୍ଣୁ ଶବ୍ଦ ବ୍ୟାପ୍ତି ଅର୍ଥେ ବିଷ୍ଣୁ, ଯିଏ ସର୍ବଭୂତରେ ବ୍ୟାପକ ପରମାତ୍ମା, ସେ ହଉଛନ୍ତି ବିଷ୍ଣୁ। ତଦ ବିଷ୍ଣୁ ବେଦରେ କୁହା, ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍ ଅଣୋରଣିୟାନ ମହତୋ ମହିୟାନ ସ ସର୍ବବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାଗ୍ରଗଣ୍ୟଂ ପୁରୁଷଂ ମହାନ୍ତମ୍। ବେଦରେ ଉପନିଷଦରେ ଏଇ ପ୍ରକାର କଥା କୁହା। ଇଏ ଭଗବାନ ବିଷ୍ଣୁ, ଯିଏ ସର୍ବବ୍ୟାପକ ପରମାତ୍ମା ସଚିଦାନନ୍ଦ ସ୍ୱରୂପ, ସିଏ ହେଲେ ଭଗବାନ ବିଷ୍ଣୁ। ଆଉ ମଣିଷ କେମିତି ବିଷ୍ଣୁ ହେଇପାରିବ? ସତ୍ୟ ମାଳିକା ଆପଣମାନେ କୌଣସି ପ୍ରକାର ମାଳିକାରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ପ୍ରକାର ଭଗବାନ କଳ୍କୀଙ୍କର ଅବତାର ଆସିନି। ଏବଂ ଯେତେ ଜଣ କହୁଛନ୍ତି ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ବୋଲୁଛୁ, ଯଶୋବନ୍ତ ମହାପୁରୁଷଙ୍କ ଲେଖା ବୋଲୁଛୁ, ସେମିତି କୌଣସି ଲେଖା ବର୍ତ୍ତମାନ ପର୍ଯ୍ୟନ୍ତ ପୋଥିରୁ ଆବିର୍ଭାବ ହେଇନି, ପୋଥି ଆମ ସମ୍ମୁଖକୁ ଆସିନି। ଏବଂ ଆପଣମାନେ ଏ ଭାଣ୍ଡାମିରେ ବିଶ୍ୱାସ ନ କରି ଆମର ସନାତନ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଭଗବାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ, ଘରେ ଘରେ ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କରନ୍ତୁ, ଯଜ୍ଞ କରନ୍ତୁ। ଆପଣ କଳିର ସନ୍ତାପ ରକ୍ଷା ପାଇବେ, ପରମାତ୍ମା ଆପଣଙ୍କୁ ରକ୍ଷା କରିବେ। ମାଳିକା ଗ୍ରନ୍ଥ ସବୁ ବର୍ତ୍ତମାନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦିରେ ଯେଉଁଠି ଅଛନ୍ତି, ମୁଁ ଯାଇଛି ସେ ଗାଦିକି, ଯଶୋବନ୍ତ ମହାପୁରୁଷଙ୍କର ଗାଦି ମଧ୍ୟ ଯାଇଛୁ। ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ, ଅନେକ ସନ୍ଥ ମହାପୁରୁଷ ମାନେ। ସେତେବେଳେ କାଗଜ କଲମର କିଛି ପ୍ରୟୋଗ ନଥିଲା, ତେଣୁ ସବୁ ମହାପୁରୁଷ ମାନେ ତାଳପତ୍ର ପୋଥିରେ ଲେଖନୀ ମୂଳରେ ନିଜର ତପସ୍ୟା ବଳରେ, ଅଧ୍ୟବସାୟ ବଳରେ, ତପସ୍ୟାର କଥା ଇଏ, ତେଣୁ ନିଜର ସାଙ୍କେତିକ ଭାଷାରେ ମାଳିକା ଗ୍ରନ୍ଥ ଲେଖିଥାଇ ପାରନ୍ତି। ସେ ଗ୍ରନ୍ଥ କିନ୍ତୁ ଅଦ୍ୟାବଧି ଉପଲବ୍ଧ ହେଇନି। ମାଳିକା ଗ୍ରନ୍ଥଟା ବିଲକୁଲ ବାହାରକୁ ଆସିନି। ଯଦି କାହା ପାଖରେ ଅଛି, ମତେ ପୋଥିଟା ଦେଖାନ୍ତୁ। ମହାପୁରୁଷ ଅଚ୍ୟୁତଙ୍କ ଲେଖା, ହାତ ଲେଖା, ସେ ବର୍ତ୍ତମାନ ଲେଖା ସାଙ୍ଗରେ ମିଶିବନି। କାରଣ 500 600 ବର୍ଷ ତଳେ ଯୋଉ ଲେଖନୀ ମନ ଲେଖା, ସେ ବର୍ତ୍ତମାନ ଲେଖନୀକାର ମାନେ ସେମିତି ଲେଖିପାରିବେନି। ଭାଷାରୁ ହିଁ ଜଣା ପଡିଯିବ, କଥାରୁ ଜଣା ପଡିଯିବ। ତେଣୁ ବର୍ତ୍ତମାନ ଯୋଉ ମାଳିକା ପ୍ରଚାର ହଉଛି, ନିଜ ମନ ଗଢା, ନିଜେ ଲେଖିକି ନିଜେ ପ୍ରଚାର କରିଦେଇ ପାରିବ। ଯାହାର କବିତ୍ୱ ସାମାନ୍ୟ ଥବ, ସେ ନିଜେ ଲେଖି ନିଜେ ପ୍ରଚାର କରିଦେଇ ପାରିବ। ଭଗବାନଙ୍କର ପାଖରେ ଆପଣ ଶରଣାପନ୍ନ ହୁଅନ୍ତୁ। ମାଳିକା ପାଖରେ ମୋଟେ ବିଶ୍ୱାସ କରନ୍ତୁନି। କାହାକୁ କଳ୍କି ବୋଲି ବିଶ୍ୱାସ କରନ୍ତୁନି। ଆପଣଙ୍କୁ ଯଦି ବିଶ୍ୱାସ କରିବାର ଅଛି, ସେଇ ପରମ ବ୍ରହ୍ମ ସତ୍ୟ ସନାତନ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟ ଦେବତା, ଆରାଧ୍ୟ ଦେବତା, ତାଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଗ୍ରନ୍ଥ, ଆପଣ ଘରେ ଅଧ୍ୟାୟଟେ ଭାଗବତ ପାଠ କରନ୍ତୁ, ଅଧ୍ୟାୟ ଗୀତା ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆପଣଙ୍କ ପରିବାର ଶାନ୍ତି ରହିବ। କୌଣସି ପ୍ରକାର ଭାଣ୍ଡାମିକି ଯାଆନ୍ତୁନି। ବର୍ତ୍ତମାନ ପର୍ଯ୍ୟନ୍ତ କେହି କଳ୍କି ଆସିନାହାନ୍ତି ଏବଂ ଯେତେ କଳ୍କି ଆସିଛନ୍ତି, ତାଙ୍କଠାରେ କଳଙ୍କି ଲାଗିଛି ଏବଂ ସମସ୍ତଙ୍କର ଅଧପତନ ହେଇଛି। ଆପଣ ସେଠିକି ଯାଆନ୍ତୁନି ଦୟାକରି। ଜୟ ଜଗନ୍ନାଥ।